ଏକାମ୍ର ବିଧାନସଭା ଆସନରେ ପୁନର୍ବାର ଅଶୋକ ପଣ୍ଡାଙ୍କୁ ଦଳୀୟ ଟିକେଟ୍ ମିଳିବା ସ୍ପଷ୍ଟ ହେଲା ପରେ ଅଶୋକଙ୍କ ଶିବିର ଆନନ୍ଦମୁଖର ହୋଇଉଠିଛି। ଏନେଇ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲେ ମଧ୍ୟ ଆଶା କରାଯାଉଛି, ଅଭିଜ୍ଞ ରାଜନୀତିଜ୍ଞ ଶ୍ରୀ ପଣ୍ଡା ଅସନ୍ତୁଷ୍ଟଙ୍କୁ ମନେଇ ନେବେ। କିନ୍ତୁ ବିଜେପି ଶିବିରରେ ଯେଉଁ ଅସନ୍ତୋଷ ଦେଖାଦେଇଛି, ତାକୁ ସମ୍ଭାଳିବା ପାଇଁ ବିଜେପି ସଭାପତି ମନମୋହନ କେତେଦୂର ସକ୍ଷମ ହେବେ, ତାହା ଦେଖିବାକୁ ବାକି ରହିଲା। ଇତିମଧ୍ୟରେ ବିଜେପି ନେତା ଭୃଗୁ ବକ୍ସିପାତ୍ର, ବୀରମିତ୍ରପୁର କଂଗ୍ରେସର ରୋହିତ ତିର୍କୀ ଓ ଭବାନୀ ଶଙ୍କର କାର୍ଲୋ ଏକ ମିଶ୍ରଣ ପର୍ବରେ ବିଜେଡିରେ ଯୋଗ ଦେଇଛନ୍ତି। ସାଂସଦ ଅପରାଜିତାଙ୍କ ସହିତ 5 ବର୍ଷ ସଂଗଠନ କରିଥିବା ବିଜେପିର ଆଶାୟୀ ବିଧାୟକ ପ୍ରାର୍ଥୀ ଯୁଗାଂଶୁ ପଣ୍ଡା ଉତ୍ତର ଭୁବନେଶ୍ୱର ପାଇଁ ଟିକେଟ୍ ନ ପାଇ ବିଷୋଦ୍ଗାର କରିଛନ୍ତି। ଗଣମାଧ୍ୟମକୁ ସେ କହିଛନ୍ତି ଯେ 5 ବର୍ଷ ଧରି ଅପରାଜିତା ମୋତେ ଟିକେଟ୍ ଦେବେ ବୋଲି ଜବାବ ଦେଇ ସାଂଗଠନିକ କାର୍ଯ୍ୟରେ ବିନିଯୋଗ କରିଥିଲେ। ମାତ୍ର ଆଜି ବିଜେଡି ଛାଡ଼ି ଆସିଥିବା ଜଣେ ପରିଚୟହୀନ ବ୍ୟକ୍ତିଙ୍କୁ ଟିକେଟ୍ ଦେଇ ମୋତେ ଧୋକା ଦେଇଛନ୍ତି। ଏଠାରେ ପ୍ରିୟଦର୍ଶୀ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉ ଦେଉ ଉତ୍ତର ଭୁବନେଶ୍ୱର ପାଇଁ ଟିକେଟ୍ ପାଇବା ପରେ ସେ କ୍ଷୋଭ ପ୍ରକାଶ କରି ଏଭଳି କହିଛନ୍ତି ବୋଲି ଜଣାପଡ଼ିଛି। ସେପଟେ ମାହାଙ୍ଗା ଟିକେଟ୍ ସଭାପତିଙ୍କୁ କନ୍ଦଳ ଓ ସନ୍ଦେହ ଘେରକୁ ଟାଣି ନେଇଛି। କୁହାଯାଉଛି, ଅପରାଜିତା ଓ ମନମୋହନ ଟିକେଟ୍ ବଣ୍ଟନର ଦାୟିତ୍ୱ ନେଇଥିଲେ। ମାତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କର ବିଶ୍ୱସ୍ତମାନଙ୍କୁ ସମଦୂରତ୍ୱରେ ରଖି ଟିକେଟ୍ ବଣ୍ଟନ ହେଉଥିଲା ବୋଲି ଭୀଷଣ ଭାବେ ସମାଲୋଚିତ ହୋଇଛନ୍ତି ମନମୋହନ। ଆଜି ବିଜେପି କାର୍ଯ୍ୟାଳୟରେ ବିଜେପି ଟିକେଟ୍ ବଣ୍ଟା ନେଇ ପ୍ରବଳ ଜନସନ୍ତୋଷ ଦେଖିବାକୁ ମିଳିଥିଲା। ସଭାପତିଙ୍କୁ ଜବାବ ମାଗିବାକୁ ଆସି ବିଭିନ୍ନ ଆଶାୟୀମାନେ ସେଠାରେ ମେଳି କରିଥିଲେ। ବିଜେଡିରୁ ଆସିଥିବା ଆଠ ଜଣ ବିଧାୟକ ଓ ଦୁଇ ଜଣ ସାଂସଦକୁ ଏହି 2 ଦିନ ମଧ୍ୟରେ ବିଜେପି ଟିକେଟ୍ ଦେବା ଦ୍ୱାରା ସଂଗଠନ ମଧ୍ୟରେ ତୃଣମୂଳ ସ୍ତରରେ ପ୍ରବଳ ଜନସନ୍ତୋଷ ଦେଖିବାକୁ ମିଳିଛି, ଯାହା ଆଜି ଭୁବନେଶ୍ୱରର ବିଜେପି କାର୍ଯ୍ୟାଳୟଠାରେ ପ୍ରତିଫଳିତ ହୋଇଛି। ଏହା ମଧ୍ୟ କୁହାଯାଉଛି ଯେ ଏଥିନେଇ ମନମୋହନ ଓ ଧର୍ମେନ୍ଦ୍ରଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଏମିତି ସମ୍ଭାବନା ଦେଖାଦେଇଛି ଯେ ବିଜେପିର ରାଜ୍ୟ ସଭାପତି ପଦରୁ ମନମୋହନ ଅବ୍ୟାହତି ନେଇପାରନ୍ତି। ବ୍ୟୁରୋ ରିପୋର୍ଟ, ଈଶ୍ୱର ଟିଭି।